नमस्कार, आपण देखुछन्ति भारत 360 मु जागृति। बुलेटिन आरंभ करिबा एक दुखद खबर। पुणी एक मर्मन्धुत दुर्घटना। उत्तर प्रदेश कुशीनगर रे रेलवे क्रॉसिंग रे ट्रेन धक्कारे चुरमार हो जाइछि स्कूल वैन। प्राण हराइछन्ति 13 जन कुनी कुनी स्कूल पिला। सकाळे बापा मांक कोळरु बाहरी एमाने आसीथिले स्कूल। हेले परिवार लोकंक पाखरे खबर पहुंचिला सेमानंकर कुळर दीप आखिर आलोक सबुदिन पई लिभि जाइछि। ଅଭାବନୀୟ ମର୍ମନ୍ତୁଦ ଯନ୍ତ୍ରଣାଦାୟକ ଏକ ଏମିତି ଦୁର୍ଘଟଣା ଯାହା ସାରା ଦେଶକୁ କରିଦେଇଛି ସ୍ତବ୍ଧ। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ କୁଶିନଗରରେ ହୋଇଥିବା ଦୁର୍ଘଟଣାର, ଯେଉଁଠି ଜଗୁଆଳି ବିହୀନ ଦୁଧେଇ କ୍ରସିଂରେ କୁନି କୁନି ପିଲାଙ୍କୁ ନେଇଯାଉଥିବା ସ୍କୁଲ ଭ୍ୟାନ୍କୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍। ଚୁର୍ମାର ହୋଇଗଲା ସ୍କୁଲ ଭ୍ୟାନ୍, ଆଉ ଚାଲିଗଲା ଭ୍ୟାନ୍ରେ ଥିବା ଅଧିକାଂଶ ପିଲାଙ୍କ ଜୀବନ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଓ ପୋଲିସ କରିଥିଲେ ଉଦ୍ଧାର କାର୍ଯ୍ୟ। ଆହୁରି କେତେକ ପିଲା ଏବେ ଡାକ୍ତରଖାନାରେ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଏଣେତେଣେ ବିକ୍ଷିପ୍ତ ହୋଇପଡ଼ିଥିବା ଏ ବହିସବୁ ହେଉଛି ସେହି ନିଷ୍ପାପ ଶିଶୁମାନଙ୍କର, ଯେଉଁମାନେ ସବୁଦିନ ପାଇଁ ଶୋଇଯାଇଛନ୍ତି ମୃତ୍ୟୁର କୋଳରେ। ଏ ଦୁର୍ଘଟଣା ଅନେକ ପରିବାରକୁ ଦେଇଛି ଅସରନ୍ତି ଯନ୍ତ୍ରଣା। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ପୀୟୂଷ ଗୋଏଲ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ମୃତ ଓ ଆହତଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଗୋରଖପୁରର କମିଶନରଙ୍କୁ ଦିଆଯାଇଛି ଦୁର୍ଘଟଣାର ତଦନ୍ତ ଦାୟିତ୍ୱ। କିନ୍ତୁ ଏ ନିରୀହ ପିଲାମାନଙ୍କର ମୃତ୍ୟୁର ଦୋଷୀ କିଏ? ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣା ପାଇଁ ଦାୟୀ ଭ୍ୟାନ୍ ଡ୍ରାଇଭରର ଖାମଖିଆଲ ମନୋଭାବ। ସାମ୍ନାରୁ ଆସୁଥିବା ଟ୍ରେନ୍କୁ ଦେଖିବା ପରେ ବି ସେ ଅତିକ୍ରମ କରୁଥିଲା କ୍ରସିଂ। ଏଥିସହ ଦୁର୍ଘଟଣା ପରେ ସାମ୍ନାକୁ ଆସିଛି ରେଳ ପ୍ରଶାସନର ଅବହେଳା। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଜଗୁଆଳି ବିହୀନ ଫାଟକ ହୋଇଥିବାରୁ ହେଲା ଏମିତି ଦୁର୍ଘଟଣା। କ୍ରସିଂରେ ଜଗୁଆଳି ଥିଲେ ହୋଇନଥାନ୍ତା ଦୁର୍ଘଟଣା। ଏବେ ଦୁର୍ଘଟଣାର ଯାଞ୍ଚ ହେବ, ତାପରେ ପ୍ରକୃତ ଅବହେଳା କଥା ସାମ୍ନାକୁ ଆସିବ। କିନ୍ତୁ ପ୍ରଶ୍ନ ହେଲା, ଆଉ କେତେ ଦିନ ଯାଏ ରେଲୱେ କ୍ରସିଂରେ ଘଟୁଥିବ ଏମିତି ଦୁର୍ଘଟଣା? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଦେଶର 11 ଜୋନ୍ରେ ବନ୍ଦ ହେବ ଜଗୁଆଳି ବିହୀନ ରେଳ ଫାଟକ। ଉତ୍ତରପ୍ରଦେଶ କୁଶିନଗରରେ ରେଲୱେ କ୍ରସିଂରେ ଟ୍ରେନ୍ ଏବଂ ସ୍କୁଲ ଭ୍ୟାନ୍ ଧକ୍କାରେ ପ୍ରାଣ ହରାଇବା ପରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପଭି ନିଆଯାଇଛି। ଏ ଘଟଣା ପରେ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଘଟଣାକୁ ନେଇ ରେଳମନ୍ତ୍ରୀ ପୀୟୂଷ ଗୋଏଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ତେବେ ସେପ୍ଟେମ୍ବର 2018 ସୁଦ୍ଧା 11 ଜୋନ୍ରେ ଜଗୁଆଳି ବିହୀନ ରେଳ ଫାଟକ ବନ୍ଦ କରିବାକୁ ନିଷ୍ପଭି ନିଆଯାଇଛି। ସେହିପରି ଶେଷ 5 ଜୋନ୍ ଲାଗି ଖୁବ୍ ଶୀଘ୍ର ସମୟ ନିର୍ଦ୍ଧାରଣ କରାଯିବ। ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ମତଭେଦ। ବରିଷ୍ଠ ମହିଳା ଆଇନଜୀବୀ ଇନ୍ଦୁ ମଲହୋତ୍ରାଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବରେ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି, କିନ୍ତୁ ଉତ୍ତରାଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ କେଏମ୍ ଜୋସେଫ୍ଙ୍କ ପଦୋନ୍ନତି ପାଇଁ ସୁପ୍ରିମକୋର୍ଟ କଲେଜିୟମ୍ର ପ୍ରସ୍ତାବ ଫେରାଇ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ ବିଚାରପତି ଭାବରେ ଇନ୍ଦୁ ମଲହୋତ୍ରାଙ୍କର ନିଯୁକ୍ତି ନେଇ ପ୍ରେସିଡେନ୍ସିଆଲ ୱାରେଣ୍ଟ ଉପରେ ରହିତାଦେଶ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଏଥିସହିତ ଏ ସଂକ୍ରାନ୍ତରେ ଆଗତ ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଏହା ଅଚିନ୍ତନୀୟ, ଅକଳ୍ପନୀୟ, ଅବାସ୍ତବ ଏବଂ ଅଶ୍ରୁତ। ବିଚାରପତି ନିଯୁକ୍ତି ନେଇ ପୁଣିଥରେ ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ମଧ୍ୟରେ ମତଭେଦ। ଉତ୍ତରାଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେଏମ୍ ଜୋସେଫ୍ଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ଦିଆଯିବା ପାଇଁ କଲେଜିୟମ୍ର ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର। ଜଷ୍ଟିସ୍ ଜୋସେଫ୍ଙ୍କ ପଦୋନ୍ନତି ସମ୍ପର୍କିତ ପ୍ରସ୍ତାବକୁ ସରକାର ଫେରାଇ ଦେବା ସହ ଏହାର ପୁନଃବିଚାର କରିବାକୁ କହିଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଚିଠି ଲେଖିଛନ୍ତି।
ବରିଷ୍ଠ ଆଇନଜୀବୀ ଇନ୍ଦୁ ମଲହୋତ୍ରାଙ୍କୁ ସିଧାସଳଖ ଭାବେ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତିକୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ ବି ଜଷ୍ଟିସ୍ ଜୋସେଫଙ୍କ ପଦୋନ୍ନତି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ଏହାକୁ ନେଇ ସୁପ୍ରିମକୋର୍ଟ ବାର୍ ଆସୋସିଏସନ୍ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। कानून कहता है कि जो कोलिजियम चाहता है वही अपॉइंट होगा। ये सरकार चाहती है कोलिजमेंट कोलिजमेंट जो भी कहे रिकमेंडेशन हम उसको नजरअंदाज करेंगे, हम उसको पेंडिंग रखेंगे। हमारी पसंद का नहीं होगा तो हम उसको अपॉइंट नहीं करेंगे, उसकी मंजूरी नहीं देंगे। विचारपति नियुक्ति मामलें कांग्रेस अभियोग जोरदार खंडन करिछंती केंद्र आईन मंत्री रविशंकर प्रसाद। ପୂର୍ବର କଂଗ୍ରେସ ଅମଳରେ ବିଚାରପତି ନିଯୁକ୍ତିରେ ହୋଇଥିବା ପାତର ଅନ୍ତରର ଉଦାହରଣ ଦେଇଛନ୍ତି ଆଇନ ମନ୍ତ୍ରୀ। ନ୍ୟାୟପାଳିକା କି ଗରିମା କେ ବାରେ ମେ ହମସେ ସୱାଲ ପୁଛନେ କା କୋଇ ଅଧିକାର ନାହିଁ ହେ। କଂଗ୍ରେସ ପାର୍ଟି ନେ ଭାରତ କି ନ୍ୟାୟପାଳିକା କି ଗରିମା କୋ କମଜୋର କରନେ ମେ ବହୁତ ବଡ଼ି ଭୂମିକା ନିଭାଇ ହେ ଔର ଉନକା ପିଛଲା ରେକର୍ଡ ୟେ ସ୍ପଷ୍ଟ ବତାତା ହେ। 2016 କଂଗ୍ରେସ ଶାସିତ ଉତ୍ତରାଖଣ୍ଡରେ କେନ୍ଦ୍ର ସରକାର ଜାରି କରିଥିବା ରାଷ୍ଟ୍ରପତି ଶାସନକୁ ନିଜ ରୁଲିଂରେ ରଦ୍ଦ କରିଦେଇଥିଲେ ଜଷ୍ଟିସ୍ ଜୋସେଫ। ଜଷ୍ଟିସ୍ ଜୋସେଫଙ୍କ ରାୟ କେନ୍ଦ୍ର ସରକାରଙ୍କ ପ୍ରତି ଲଜ୍ଜାଜନକ ସାବ୍ୟସ୍ତ ହୋଇଥିଲା। ଏପଟେ ବରିଷ୍ଠ ମହିଳା ଆଇନଜୀବୀ ଇନ୍ଦୁ ମଲହୋତ୍ରାଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ସମ୍ପର୍କିତ ପ୍ରେସିଡେନ୍ସିଆଲ ୱାରେଣ୍ଟ ଉପରେ ରହିତାଦେଶ ପାଇଁ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂହଙ୍କ ଆବେଦନ ଖାରଜ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଚୀନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ୍ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ୍ ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ଙ୍କୁ ସାକ୍ଷାତ କରିବେ। ଦୁଇଦିନ ଧରି ମୋଦି ଏବଂ ଚୀନ୍ ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ ମଧ୍ୟରେ ଅନୁଷ୍ଠିତ ହେବ ଅନୌପଚାରିକ ବୈଠକ। ଏହି ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ୍ ରାଷ୍ଟ୍ରପତି। 1954 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏହି ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକ ସମୟରେ ଦୁଇ ଦେଶ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷର କରାଯିବ ନାହିଁ। ମୋଦିଙ୍କର ଏହି ଦୁଇଦିନିଆ ଗସ୍ତକୁ ନେଇ ଉଭୟ ଦେଶ ପକ୍ଷରୁ କୌଣସି ମିଳିତ ବିବୃତ୍ତି ଜାରି କରାଯାଇ ନାହିଁ। ଇନଫର୍ମାଲ ସମିଟ୍ ବିଟ୍ୱିନ୍ ପ୍ରାଇମ୍ ମିନିଷ୍ଟର ମିଷ୍ଟର ମୋଦି ଆଣ୍ଡ ପ୍ରେସିଡେଣ୍ଟ ମିଷ୍ଟର ସି ଜିନ୍ପିଙ୍ଗ୍ ଅଫ୍ ଚାଇନା। ଦ ମେନ୍ ଏଲିମେଣ୍ଟସ୍ ୱିଲ୍ ବି ଦାଟ ଦେର୍ ଇଜ୍ ଗୋଇଂ ଟୁ ବି ନୋ ସେଟ୍ ଏଜେଣ୍ଡା ଫର୍ ଦେର୍ ଟକ୍ସ। ଇଟ୍ ଇଜ୍ ନଟ୍ ଦାଟ ଦେର୍ ଇଜ୍ ଅ ଲଙ୍ଗ୍ ଏଜେଣ୍ଡା ଥ୍ରୁ ଵିଚ୍ ଦ ଟୁ ଲିଡର୍ସ ୱିଲ୍ ୱର୍କ ଥ୍ରୁ। There will be no set agenda. They will be in a very informal setting, a friendly setting. ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ ଗସ୍ତକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ସନ୍ଦୀପ ବୋଲ। ଡୋକଲାମ ବିବାଦ କି କଡ଼ବାହଟ କୁ ପିଛେ ଛୋଡ଼ ଚୀନ କେ ରାଷ୍ଟ୍ରପତି ସି ଜିନ୍ପିଙ୍ଗ ପ୍ରଧାନମନ୍ତ୍ରୀ ମୋଦି କି ମେଜବାନୀ କରେଙ୍ଗେ। ୟେ ପହଲା ମୌକା ହୋଗା ଜବ ଚୀନ କିସି ବିଦେଶୀ ମେହମାନ କେ ସାଥ ଅନୌପଚାରିକ ତୌର ପର ମୁଲାକାତ କରେଗା। पीएम मोदी इस मुलाकात के दौरान दोनों देशों के बीच व्यापार, आतंकवाद और सीमा विवाद का मुद्दा उठा सकते हैं, तो वहीं चीन भारत से ये उम्मीद कर सकता है कि सीपेक और ओबीओआर में उसका साथ मिले। लेकिन इस मुलाकात की एक और खास बात यह है कि ना तो इसमें कोई समझौते होंगे और ना ही कोई साझा बयान। पीएम मोदी के चीन के इस ऐतिहासिक दौरे से भारत को खासा उम्मीद है तो पाकिस्तान को डर भी। पाकिस्तान को लगता है कि आतंकवाद के मुद्दे पर पीएम मोदी शी जिनपिंग को अपने साथ करने में कामयाब ना हो जाएं, और अगर ऐसा होता है तो पाकिस्तान एक बार फिर से अंतर्राष्ट्रीय जगत में अलग थलग पड़ जाएगा और उस पर आतंकियों के खिलाफ कार्रवाई करने का दबाव भी बढ़ जाएगा। कैमरामैन योगेंद्र सिंह के साथ संदीप बोल, न्यूज 18 नेटवर्क, दिल्ली। बुलेटिन में समय है एक छोटिया ब्रेक रो, ब्रेक पर भी खबर जारी रहिबो। ब्रेक पर स्वागत। ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କୁ ମଧ୍ୟପ୍ରଦେଶର ନୂଆ କଂଗ୍ରେସ ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପ୍ରଚାର କମିଟି ମୁଖ୍ୟ ଭାବରେ ନିଯୁକ୍ତି ମିଳିଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧି ନୂଆ ନିଯୁକ୍ତି ଘୋଷଣା କରିଛନ୍ତି। କିଛିଦିନ ତଳେ ମଧ୍ୟପ୍ରଦେଶ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଥିଲା। ଚଳିତ ବର୍ଷ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ମଧ୍ୟ ପିସିସି ସଭାପତି ପାଇଁ ଶୁଣାଯାଉଥିଲା। ହେଲେ ଅଭିଜ୍ଞତା ପାଇଁ କଂଗ୍ରେସ ହାଇକମାଣ୍ଡ କମଲନାଥଙ୍କ ନାଁ ଉପରେ ମୋହର ମାରିଛନ୍ତି। ତେବେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସମ୍ପର୍କରେ କିଛି ବି ଘୋଷଣା କରାଯାଇ ନାହିଁ। सबसे बड़ी चुनौती है कि मध्य प्रदेश के विकास का एक नया नक्शा बनाया जाए, यही हमारी प्राथमिकता है। आज प्रश्न कांग्रेस की या किसी नेता की नहीं है, मध्य प्रदेश में नई नीतियां, एक नई व्यवस्था की आवश्यकता है। और जो पिछले 15 साल में जो कलाकारी की राजनीति रही है, जो
गुमराह की राजनीति रही है, जो ये आश्वासन की राजनीति रही है। आज जो मध्य प्रदेश के पीड़ित किसान हैं, दुखी नौजवान जो भटक रहे हैं, हमारे व्यापारी जो परेशान हैं, हमारी महिलाएं जो असुरक्षित हैं, आज मध्य प्रदेश में के मजदूर जो हैं, जो सब परेशान घूम रहे हैं, आज हमें उनकी आवाज उठानी है। एवे आसंतु नजर पकाइबा कर्णाटक विधानसभा निर्वाचन संपर्कित अपडेट उपरे। କର୍ଣ୍ଣାଟକରେ କଂଗ୍ରେସର ଦୁର୍ଗ ଧ୍ୱଂସ କରିବାକୁ ବିଜେପି ସେନାର ମଙ୍ଗ ଧରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ପୂର୍ବରୁ କର୍ଣ୍ଣାଟକ ବିଜେପିକୁ ଦେଇଛନ୍ତି ଅନେକ ମନ୍ତ୍ର, ମାନେ କର୍ଣ୍ଣାଟକ ବିଜୟର ମନ୍ତ୍ର। କଂଗ୍ରେସର କର ମୂଳୋତ୍ପାଟନ, ମିଥ୍ୟା ଓ ଷଡ଼ଯନ୍ତ୍ରର କର ସମା, ଦୃଢ଼ରୁହ କରୋନା ହିଁ ଭୟ, ବୁଥ ବିଜୟରୁ ବିଜୟ ନିଶ୍ଚିତ। କର୍ଣ୍ଣାଟକ ସତ୍ତାର ରଣଭୂମିରେ କଂଗ୍ରେସକୁ ଜୋରଦାର ଝଟକା ଦେବା ପାଇଁ ବିଜେପିର ମଙ୍ଗ ଧରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ନମୋ ଆପ୍ ଜରିଆରେ କର୍ଣ୍ଣାଟକର ନେତା, ପ୍ରାର୍ଥୀ ଓ କର୍ମକର୍ତ୍ତାଙ୍କୁ ସିଧାସଳଖ ଦେଇଛନ୍ତି ଏମିତି ମନ୍ତ୍ର, ସ୍ପଷ୍ଟ କରିଛନ୍ତି ଯେ ବିକାଶ ହିଁ ଦଳର ଏଜେଣ୍ଡା, ଆଉ ବିକାଶକୁ ହିଁ କରିବାକୁ ହେବ ବିଜୟର ପଥ। कर्नाटक के विकास के लिए भारतीय जनता पार्टी का तीन सूत्रीय एजेंडा है, डेवलपमेंट, फास्ट पेस्ड डेवलपमेंट और ऑलराउंड डेवलपमेंट, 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 डेवलपमेंट। कर्नाटक रे कांग्रेस ऊपर आक्रमण करी प्रथमे सिद्धरमैया सरकार को टार्गेट कले मोदी, एथिसह कहिले जाति धर्म और समुदाय को भाग भाग करिबा को लिंगायत कार्ड हेउछि निर्वाचनी ललिपॉप। और ये चालाक लोग क्या करते हैं, हर बार एक जाति समूह को एक ऐसा ललिपॉप पकड़ा देते हैं कि उस पूरे चुनाव में वो उसी के अंदर फंस जाता है और भावनावश वोट करने के लिए प्रेरित हो जाता है। दूसरा चुनाव आता है तो उस समाज को छोड़ करके एक दूसरे गुट को पकड़ लेते हैं, फिर उसको कोई नया लॉलीपॉप पकड़ा लेते हैं। कांग्रेस वंशवाद और कांग्रेस कल्चर ऊपर जोरदार बरसी मोदी, कही राजनीतिर विशुद्धिकरण कांग्रेस ठारु मुक्ति जरूरी। मोदी मंत्र रे प्रधानमंत्री जनता को भी भूली नाहंती, गोटिए परे गोटिए एनडीए सरकार का नीति गणाइबा सह बहुमत सरकार लाभ बाबद भी लोकों को बुझाई। कर्नाटक का भी भाग्य बदलने के लिए पूर्ण बहुमत की सरकार, इसी एक मंत्र को लेकर के आगे चलना है। कर्नाटक रे केमिति विजय हासिल करबा को हेबो, एथि पई बूथ फॉर्मूला को विजय पथ बोली कहिसंती मोदी। दलीय नेता और कर्मी को मंत्र दे नुआ उत्साह सृष्टि करिसंती प्रधानमंत्री। और चीन गस्तरु फेरबा परे मे 1 तारीख रु कर्नाटक रे आरंभ करिवे माराथन रैली। ब्यूरो रिपोर्ट, न्यूज 18 ओडिया। कर्नाटक विधानसभा निर्वाचन प्रचार में कांग्रेस रो मंग धरिथवा सभापति राहुल गांधी आज दल पई सप्तम पर्याय प्रचार करिसंती। आज तो एक रोड शो रे भाषण दे राहुल दुर्नीति प्रसंग नहीं प्रधानमंत्री मोदी को ऊपर बरसी। बीजेपी दुर्नीति विरोधी कथा कहुता बेले विधानसभा निर्वाचन रे दल आठ अपराध पृष्ठभूमि थिबा प्रार्थी को टिकेट देछि। आर्थिक ठकेई रे संप्रक्त व्यक्ति विरुद्ध में प्रधानमंत्री पदुटी के भी कही नहांती बोली ताच्छल्य करिसंती राहुल। ଏବେ ବୁଲେଟିନ୍ରେ ସମୟ ହୋଇଯାଇଛି, ଆଉ ଗୋଟେ ଛୋଟିଆ ବ୍ରେକ୍ ପରେ ବି ଖବର ଜାରି ରହିବ।